ଯାହା ଭରସାରେ ଦିନେ ଘର ଚଳୁଥିଲା, ଯାହାର ସାହାରା ସାଜି ଦିନେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯାଉଥିଲା, ଆଜି ସେ ରୋଗଶଯ୍ୟାରେ। ଇଏ ହେଉଛନ୍ତି ଆନନ୍ଦ ଢାଲି, ବୟସ ମାତ୍ର 29 ବର୍ଷ। ଆନନ୍ଦଙ୍କ ପରିବାର କହିଲେ ବାପା, ମା, ସ୍ତ୍ରୀ ଓ 3 ବର୍ଷର ପୁଅଟିଏ। ଆନନ୍ଦ ଦିନେ ଘରର ଆର୍ଥିକ ଅବସ୍ଥା ଦେଖି ରୋଜଗାର ପାଇଁ ଭୁବନେଶ୍ୱରରେ ଅଟୋ ଡ୍ରାଇଭିଂ କରି ପରିବାର ଚଳାଉଥିଲେ। ଏକ ସଡ଼କ ଦୁର୍ଘଟଣା ଆନନ୍ଦଙ୍କ ଜୀବନର ଗତିପଥକୁ ବଦଳାଇଦେଲା। 2019 ମସିହାରେ ଆନନ୍ଦ ଏକ ଦୁର୍ଘଟଣାର ଶିକାର ହେଲେ। ଦୁର୍ଘଟଣା ଘଟିବା ପରେ ପ୍ରଥମେ ଆନନ୍ଦଙ୍କୁ କ୍ୟାପିଟାଲ ହସ୍ପିଟାଲ, ପରେ ସମ୍ ହସ୍ପିଟାଲ ଆଉ ତାପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା କରାଯିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ରୋଗ ଅଧିକ ବଢ଼ିବା ଯୋଗୁଁ ଆନନ୍ଦ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ। ସେପଟେ ବାପାଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ପୁଅକୁ ଚିକିତ୍ସା କରାଇପାରିନଥିଲେ ପରିବାର ଲୋକେ। ତେଣୁ ପୁଅର ଚିକିତ୍ସା ପାଇଁ ବାପା ଶିବ ଧାର କରଜ କରି ଋଣରେ ବୁଡ଼ି ରହିଛନ୍ତି, ଫଳରେ ପୁଅକୁ ଚିକିତ୍ସା କରାଇପାରୁନାହାନ୍ତି ବୋଲି କହିଛନ୍ତି ଆନନ୍ଦଙ୍କ ବାପା। ଏଇନା ସାର୍, ମୁଁ ଏକୁଟିଆ ଘରେ ରୋଜଗାର କରୁଥିଲି, ଏବେ ସାର୍ ଚଳିପାରୁନି, ବାପା ବୃଦ୍ଧ ହେଇଗଲା। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ସାର୍ ମୁଁ ଆପ୍ଲାଏ କରୁଛି, ଦୌଡ଼ି ଦୌଡ଼ି କହୁଛି ସାର୍, ସରକାର ନିବେଦନ ମୋର କିଛି ସାହାଯ୍ୟ ମିଳିନାହାନ୍ତି। ଏବେ ସାର୍ ମୋର ତ ଔଷଧପତ୍ର କିଛି ବି ଖାଇପାରୁନି। ପୁଅ ଗାଡ଼ି ଭଡ଼ା ଚଲାଇକି ଇନକମ୍ ପତ୍ର କରୁଥିଲା, ସେଇଥିରେ ଆମ ପରିବାର ମେଣ୍ଟେନାନ୍ସ କରୁଥିଲୁ ଆଜ୍ଞା। ତେଣୁ ପୁଅ ଏକ୍ସିଡେଣ୍ଟ ପରେ ମୁଁ ଲୋକଙ୍କଠୁ ଧାର ଉଧାର କରିକି ବାକି ସୁଧ କର୍ଜ କରିକି ପଇସା ଆଣିକି ପୁଅକୁ ମୁଁ ଚିକିତ୍ସା କରିଛି ବହୁତ ଜାଗା। ଲୋକର ସାହୁ ସବଳ ଯାହାଠୁ ଆଣିଥିଲି ତାକୁ ମାନେ ଦେଇପାରୁନି କି ମୁଁ ବି ପୁଅକୁ ଆଉ ଚିକିତ୍ସା କରିପାରୁନି। ସେପଟେ ଆନନ୍ଦଙ୍କ ପରିବାରର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଆଉ ସେପଟେ ପୁଅ ପାଇଁ ଚିନ୍ତା। ତେବେ ଆନନ୍ଦଙ୍କ ଏଭଳି ସ୍ଥିତିରେ ବାପା, ମା ଓ ସ୍ତ୍ରୀ ଆନନ୍ଦର ସେବା ଶୁଶ୍ରୂଷା ପାଇଁ ସବୁବେଳେ ପାଖରେ ଜଗି ରହିଥାନ୍ତି। ହେଲେ ପାଖରେ ସମ୍ବଳ ଅଭାବରୁ ପୁଅକୁ ଚିକିତ୍ସା କରାଇପାରୁନାହାନ୍ତି ବାପା, ଶିବ ଓ ପରିବାର ଲୋକେ, ଫଳରେ ଆନନ୍ଦଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ। ଆନନ୍ଦ ଢାଲି ବହୁତ ଗରିବ ପିଲାଟିଏ, ଆଉ ଗତ 2-3 ବର୍ଷ ହେଲା ତା'ର ଆକ୍ସିଡେଣ୍ଟ ହୋଇଛି। ସେ ବହୁତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଅଛି, ଏବଂ ଗୋଟିଏ ବିକଳାଙ୍ଗ ସାର୍ଟିଫିକେଟ୍ ପାଇଁ ସେ ମଧ୍ୟ ଆପ୍ଲାଏ କରିଛି, କିନ୍ତୁ ଗତ 2 ବର୍ଷ ହେଲା ସେ ବିକଳାଙ୍ଗ ସାର୍ଟିଫିକେଟ୍ ମଧ୍ୟ ପାଇନାହିଁ। ତେଣୁ ମୁଁ ଚାହୁଁଛି ବୋଧେ ପିଲାଟି ବିକଳାଙ୍ଗ ସାର୍ଟିଫିକେଟ୍ ପାଇଗଲା ପରେ ଯଦି ତାକୁ ଗୋଟେ ବିକଳାଙ୍ଗ ଭତ୍ତା ଏବଂ କିଛି ଆର୍ଥିକ ସାହାଯ୍ୟ ତାକୁ ଦିଆଯାଇପାରେ ସରକାରଙ୍କ ତରଫରୁ, ତାହେଲେ ହୁଏତ ତାଙ୍କର ପରିବାରଟି ବହୁତ ଉପକୃତ ହୋଇପାରିବ। ଅର୍ଥ ଦୁର୍ବଳ ଯୋଗୁଁ ଆଜି ପିଲାଟା ଘରେ ଆକ୍ରାନ୍ତ ହୋଇକି ପଡ଼ିଛି, ଏଥିପ୍ରତି ମୋର ଅନୁରୋଧ ସରକାର ପାଖରେ, ସେ ପିଲାଟାକୁ ଉପଯୁକ୍ତ ଖର୍ଚ୍ଚ ଏବଂ ତା'ର ଚିକିତ୍ସାର ଚିକିତ୍ସା ନିମନ୍ତେ ପ୍ରୋତ୍ସାହନ ଯୋଗାଇ ଦିଆଯାଉ। ତା ନହେଲେ ଆଗାମୀ ଦିନରେ ଏ ପିଲାଟାର ପରିବାର ତା ଉପରେ ନିର୍ଭର କରୁଛି, ମାନେ ପିଲାଟା ଯଦି ଦୁର୍ବଳ ହେଲା ପରିବାରଟା ଉଜୁଡ଼ି ଯିବ ବୋଲି ମୋର ଆଶା। ଏଥିପ୍ରତି ମୋର ଗାଁବାସୀ ତରଫରୁ ମୋର ବିନମ୍ର ଅନୁରୋଧ। ଆନନ୍ଦଙ୍କ ଏପରି ଅବସ୍ଥାରେ ସରକାରୀ ସହାୟତା ହିଁ ଏକାନ୍ତ ଆବଶ୍ୟକ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।